ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ମୁଁ ନିଖିଲ। ଆପଣମାନେ ଦେଖୁଛନ୍ତି ମାଇଣ୍ଡ ବାଲା ଦୋସ୍ତ। ଆଜି ଆମେମାନେ କଥା ହେବା ବା ଜାଣିବା ବ୍ରହ୍ମାଣ୍ଡର ଚାରୋଟି ଫଣ୍ଡାମେଣ୍ଟାଲ ବା ମୂଳ ତତ୍ତ୍ୱ, ଫୋର୍ସ ବା ବଳ ବିଷୟରେ। ତାହେଲେ ଆପଣମାନେ ଏବେ ଏହି ଭିଡ଼ିଓକୁ ନିଜର ଲ୍ୟାପଟପ୍ ବା ମୋବାଇଲରେ ଦେଖୁଛନ୍ତି, ହେଲେ ଆପଣମାନେ ଏଇ କଥା ଜାଣିଛନ୍ତି କି ଏବେ ହେଲେ ଆପଣମାନଙ୍କ ଉପରେ କେତେ ଗୁଡ଼ିଏ ଫୋର୍ସ ବା ବଳ କାର୍ଯ୍ୟ କରୁଛି? ତାହେଲେ ଆମମାନଙ୍କୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ଯେ ବଳ କ'ଣ। ତାହେଲେ ବଳ ବା ଫୋର୍ସ ହେଲା ଏକ ପ୍ରକାର ଟାଣିବା ବା ପୁଲ୍ ଏବଂ ଠେଲିବା ବା ପୁସ୍ କୁ କୁହାଯାଏ, ଯେ କୌଣସି ପଦାର୍ଥକୁ ଏକ ପ୍ରକାରର ଗତିକୁ ଆଣିଥାଏ। ବଳ ଏକ ବସ୍ତୁର ବା ପଦାର୍ଥର ଭୌତିକ ଆକାରକୁ ପରିବର୍ତ୍ତନ ମଧ୍ୟ କରିପାରେ ଓ ତାହାକୁ ନଷ୍ଟ ମଧ୍ୟ କରିପାରେ। ଆଇଜାକ୍ ନ୍ୟୁଟନ ପ୍ରମାଣ କରିଥିଲେ ଲ ଅଫ୍ ମୋସନ। ଏହି ଫର୍ମୁଲା ବିଷୟରେ ଆପଣମାନେ ନିଶ୍ଚୟ ଆଗରୁ ଶୁଣିଥିବେ, ଯାହାର ଅର୍ଥ ବଳ is equal to mass into ଗତି। ତାହେଲେ ବ୍ରହ୍ମାଣ୍ଡର ଫଣ୍ଡାମେଣ୍ଟାଲ ଫୋର୍ସ ବିଷୟରେ କଥା ହେବା। ବ୍ରହ୍ମାଣ୍ଡର ଚାରୋଟି ଫଣ୍ଡାମେଣ୍ଟାଲ ଫୋର୍ସ ଅଛି, ଯିଏକି କେବଳ ଆମର ଉପରେ ନୁହେଁ, ଏ ବ୍ରହ୍ମାଣ୍ଡର ସବୁ ଜିନିଷ ବା ପଦାର୍ଥ ଉପରେ ପ୍ରଭାବ ପକାଇଥାଏ। ତାହେଲେ ଆସନ୍ତୁ ଏମାନଙ୍କ ବିଷୟରେ ବିସ୍ତାରରେ ଜାଣିବା। ପ୍ରଥମ ବଳ ହେଲା ଗ୍ରାଭିଟି, ଯାହାର ବିଷୟରେ ଆମେ ଆଗରୁ କିଛି ନା କିଛି ନିଶ୍ଚୟ ଜାଣିଥିବା, ଯିଏକି ସବୁ ଅବଜେକ୍ଟକୁ ତଳକୁ ଟାଣିଥାଏ। ସହଜରେ କହିବା ହେଲେ, ଯିଏକି ଦୁଇଟା ଅବଜେକ୍ଟକୁ ପରସ୍ପର ଆଡ଼କୁ ଟାଣିଥାଏ। ଏବେ ଏହି ବଳ ପୃଥିବୀର କେନ୍ଦ୍ର ଆଡ଼କୁ ଟାଣିଥାଏ। ତାହେଲେ ଏହା ହେଲା ଗ୍ରାଭିଟିର ପ୍ରଭାବ ଆମ ଉପରେ। ତାହେଲେ ଆପଣମାନେ ଯଦି ଗ୍ରାଭିଟି ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମୁଁ ଆଗରୁ ଏହାର ଉପରେ ବିସ୍ତାରରେ ଭିଡ଼ିଓ ବନେଇଛି। ଆପଣମାନେ ଚ୍ୟାନେଲକୁ ଯାଇ ଦେଖିପାରିବେ ଏବଂ ଏହାର ଲିଙ୍କ ମଧ୍ୟ ଡିସ୍କ୍ରିପସନରେ ଦେଇଦେବି। ଏହି ଭିଡ଼ିଓ ପରେ ଯାଇକି ଦେଖିପାରିବେ। ତୃତୀୟ ବଳ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିଜମ। ତାହେଲେ ଆପଣମାନେ କେବେ ଚିନ୍ତା କରିଛନ୍ତି, ଯେତେବେଳେ ଆପଣ ଗୋଟିଏ ବଲ୍କୁ ଧରିଥାନ୍ତି, ସେତେବେଳେ କେବେ ଭାବିଛନ୍ତି ଯେ ବଲ୍ର ଅଣୁ ପରମାଣୁ ଏବଂ ହାତର ଅଣୁ ପରମାଣୁ ଭିତରେ ଆରପାର ହୋଇକି କାହିଁକି ଯାଉନାହିଁ? କାହିଁକି ନା ବ୍ରହ୍ମାଣ୍ଡର ସୂକ୍ଷ୍ମ ସ୍ତରରେ ସବୁ ଜିନିଷ ମଧ୍ୟରେ କିଛି ନା କିଛି ଖାଲି ସ୍ଥାନ ଥାଏ। ହେଲେ ସେଥିପାଇଁ ତ ଆରପାର ହେଇଯିବା କଥା ନା, କିନ୍ତୁ ହଉନାହିଁ। ଏହା ପଛରେ ଥିବା କାରଣ ହେଲା ଇଲେକ୍ଟ୍ରୋମ୍ୟାଗ୍ନେଟିଜମ। ଏହା ଏଭଳି ବଳ ଅଟେ, ଯିଏକି ଆଟମ ମାନଙ୍କ ବାଇଣ୍ଡିଂ କରିକି ରଖିଥାଏ। ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିଜମ କୁ ସହଜରେ କହିବା ତାହେଲେ ଆଟମ ମାନଙ୍କ ମଧ୍ୟରେ କୌଣସି ପ୍ରକାରର ଇଣ୍ଟରାକ୍ସନ ହୋଇପାରି ନଥାଏ। ଏଥିପାଇଁ ଆମେ କହିପାରିବା, ଏହି ବଳ ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଏବେ ଆମେ କଥା ହେବା ଏହି ବଳ ଆବିଷ୍କାର କେମିତି ହୋଇଥିଲା ବା କିଏ ଆବିଷ୍କାର କରିଥିଲେ। 19ବିଂଶ ଶତାବ୍ଦୀ ଯାଏଁ ଲୋକମାନେ ଭାବୁଥିଲେ ଇଲେକ୍ଟ୍ରିସିଟି ଏବଂ ମ୍ୟାଗ୍ନେଟିଜମ ଦୁଇଟି ଭିନ୍ନ ଭିନ୍ନ ବଳ ଅଟେ। ହେଲେ 1916ରେ ଜେମ୍ସ କ୍ଲର୍କ ମ୍ୟାକ୍ସୱେଲ ନାମକ ଜଣେ ସ୍ୱିଡିଶ ଫିଜିସିଷ୍ଟ ଆବିଷ୍କାର କଲେ ଯେ ବଦଳୁଥିବା ଇଲେକ୍ଟ୍ରିକ ଫିଲ୍ଡ ସୃଷ୍ଟି କରିଥାଏ ମ୍ୟାଗ୍ନେଟିକ ଫିଲ୍ଡ। ହେଲେ ଏହା ପୂର୍ବରୁ ଜଣେ ବ୍ରିଟିଶ ବୈଜ୍ଞାନିକ ମାଇକେଲ ଫାରାଡେ ବି ଆବିଷ୍କାର କରିଥିଲେ ଯେ ବଦଳୁଥିବା ମ୍ୟାଗ୍ନେଟିକ ଫିଲ୍ଡ ମଧ୍ୟ ଇଲେକ୍ଟ୍ରିସିଟି ସୃଷ୍ଟି କରିଥାଏ। ହେଲେ ଏହି ଅବଜରଭେସନକୁ ନେଇ ମ୍ୟାକ୍ସୱେଲ ତାଙ୍କର ଇକ୍ୱେସନ କାଢ଼ିଥିଲେ, ଯେଉଁଥିରେ କି କହିଲେ ଇଲେକ୍ଟ୍ରିସିଟି ଏବଂ ମ୍ୟାଗ୍ନେଟିଜମକୁ ଗୋଟିଏ ବଳ ବୋଲି କହିଲେ ଏବଂ ୟୁନିଫାଇଡ୍ କରିଦେଲେ। ହେଲେ ଆହୁରି ରିସର୍ଚ୍ଚ କଲା ପରେ ତାଙ୍କୁ ଜଣାପଡ଼ିଲା, ଇଲେକ୍ଟ୍ରିସିଟି ଏବଂ ମ୍ୟାଗ୍ନେଟିଜମ ଲାଇଟ୍ ବା ଆଲୋକ ସହିତ ଯୋଡ଼ି ହୋଇକି ଅଛି ଏବଂ ଲାଇଟ୍ ଏକ ପ୍ରକାରର ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ଅଟେ, ଯାହାର ଅର୍ଥ ତିନୋଟି ବଳ ଏକା ସାଙ୍ଗରେ ଯୋଡ଼ି ହୋଇକି ଅଛି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଥିଲା, ଯାହାକୁ ସାମ୍ନାରେ ରଖିଥିଲେ ଜେମ୍ସ କ୍ଲର୍କ। ମ୍ୟାକ୍ସୱେଲ, ଯାହାଫଳରେ ଫିଜିକ୍ସରେ ବହୁତ ଆଡଭାନ୍ସମେଣ୍ଟ ଆସିଥିଲା। Strong and weak nuclear force. ତାହେଲେ ଏବେ ଆମେ କଥା ହେବା ବଳିତ ଦୁଇଟି ବଳ ବିଷୟରେ। ଏମାନଙ୍କୁ ସହଜରେ କହିବାକୁ ହେଲେ ଏହା ନ୍ୟୁକ୍ଲିୟର ବଳ ଏବଂ ଏମାନଙ୍କୁ ଆମେ ପ୍ରାୟତଃ ଡେ ଟୁ ଡେ ଲାଇଫରେ ଦେଖି ନଥାଉ। ହେଲେ ଏହାର ଅର୍ଥ ଏହା ନୁହେଁ ଯେ ଏହା ଏତେ ଗୁରୁତ୍ୱପୂର୍ଣ୍ଣ ବଳ ନୁହେଁ ବୋଲି। ହେଲେ ଏମାନେ ବ୍ରହ୍ମାଣ୍ଡର ସବୁ ଜାଗାରେ ମିଳିଯିବେ, ଏଥିପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମେ ଆମେ ଯେଉଁ ବଳ ବିଷୟରେ କଥା ହେବା, ତାହା ହେଲା ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ। ତାହେଲେ ମାନି ନିଅନ୍ତୁ ପୃଥିବୀ ଆକାରର ଗୋଟେ ଆଟମ ହୁଏ। ତାହେଲେ ମାନି ନିଅନ୍ତୁ ଯେ ଗୋଟିଏ ବାସ୍କେଟବଲ୍ ଆକାରର ନ୍ୟୁକ୍ଲିୟସ୍ ହେବ ଏବଂ ତାହାର ଇଲେକ୍ଟ୍ରନ୍ସ ପୃଥିବୀର ବାୟୁମଣ୍ଡଳ ମଧ୍ୟରେ କୋଉଠି ବୁଲୁଥିବେ। ବେସିକାଲି ଆପଣ ମାନେ ଇମାଜିନ୍ କରିପାରିବେ ଯେ ଆଟମର ନ୍ୟୁକ୍ଲିୟସରେ ପଜିଟିଭ ଚାର୍ଜର ପାର୍ଟିକଲ୍ସ ଏକାଠି କେମିତି ରହୁଛନ୍ତି, ପରସ୍ପରକୁ ରିପେଲ କରୁନାହାନ୍ତି। ଏହାର ଅର୍ଥ ଏଭଳି ଏକ ବଳ ନିଶ୍ଚୟ ଥିବ, ତାର ପରସ୍ପରକୁ ରିପେଲ କରୁଥିଲା ବେଳେ ମଧ୍ୟ ସେମାନଙ୍କୁ ଏତେ ବଳ ପ୍ରୟୋଗ କରୁଛି ଯେ ସେମାନେ ଏକାଠି ଯୋଡ଼ି ହୋଇ ଅଛନ୍ତି। ଏବେ ଆମ୍ଭେମାନେ ଜାଣୁଛୁ ଯେ ନ୍ୟୁକ୍ଲିୟସର ପଜିଟିଭ ଚାର୍ଜ ରହିଥାଏ, କାହିଁକି ନା ସେଥିରେ ଏକ ପ୍ରୋଟନ ଥାଏ ଏବଂ ଏକ ନ୍ୟୁଟ୍ରନ ଥାଏ। ଏହାର ପଛରେ ଥିବା କାରଣ ହେଲା ଏହା ଏକ ପ୍ରକାର ବଳ, ଯାହାକୁ ଆମେ ସହଜରେ ଆମେ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ବୋଲି କହିଥାଉ, ଯିଏକି ଏକ ପ୍ରକାରର ବାଇଣ୍ଡିଂ ଇଫେକ୍ଟ ଆଣୁଛି ନ୍ୟୁକ୍ଲିୟସରେ ଏବଂ ଯେଉଁ ପଜିଟିଭ ପାର୍ଟିକଲ ମାନଙ୍କ ଇଲେକ୍ଟ୍ରୋମ୍ୟାଗ୍ନେଟିକ ରିପେଲସନ ଥିଲେ ବି ଏକାଠି ରଖୁଛି। ତାହେଲେ ଏହି ଶକ୍ତିଶାଳୀ ବଳ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ବଳ ଅଟେ। ହେଲେ ଏମାନଙ୍କର ପ୍ରଭାବ ବହୁତ କମ ସ୍ଥାନକୁ ପ୍ରଭାବ ପକାଇଥାଏ, ଯେମିତିକି ଯେ ଏହାର ପ୍ରଭାବ ଗ୍ରାଭିଟେସନାଲ ୱେଭ୍ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ ୱେଭ୍ ଠାରୁ ମଧ୍ୟ କମ ଥାଏ ବା ଏହାର ପ୍ରଭାବ ଆଟମ ର ନ୍ୟୁକ୍ଲିୟସ ଯାଏ ଥାଏ। Weak nuclear force. ତାହେଲେ ଏବେ ଆମେ ୱିକ୍ ନ୍ୟୁକ୍ଲିୟର ଫୋର୍ସ ବିଷୟରେ କଥା ହେବା। ତାହେଲେ ଏହି ୱିକ୍ ନ୍ୟୁକ୍ଲିୟର ଫୋର୍ସ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବଳ ଅଟେ ଏବଂ ଏହା ମଧ୍ୟ ଫଣ୍ଡାମେଣ୍ଟାଲ ବଳ ମଧ୍ୟରୁ ଅନ୍ୟତମ। ଏହି ବଳ ମଧ୍ୟ ବହୁତ ସୂକ୍ଷ୍ମ ବା ଆଟମିକ ଲେଭଲରେ ଦେଖାଯାଇଥାଏ ବା ଦେଖିବାକୁ ମିଳିଥାଏ ଏବଂ ଏହାର ପ୍ରଭାବ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ଠାରୁ ମଧ୍ୟ କମ ଶକ୍ତିଶାଳୀ ହୋଇଥାଏ। ସେଥିପାଇଁ ୱିକ୍ ଫୋର୍ସ କୁହାଯାଏ। ଏହି ବଳ କେବଳ 0.1% ସାଇଜ ପ୍ରୋଟନ ର ରେଞ୍ଜରେ ହିଁ କାର୍ଯ୍ୟ କରିଥାଏ। ହେଲେ ଏବେ ପ୍ରଶ୍ନ ଆସିବ, ଏହି ୱିକ୍ ଫୋର୍ସ କି କାର୍ଯ୍ୟ କରିଥାଏ? ୱିକ୍ ଫୋର୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ରେଡିଓ ଆକ୍ଟିଭିଟିରେ। ଏବେ ରେଡିଓ ଆକ୍ଟିଭିଟି କଣ? ରେଡିଓ ଆକ୍ଟିଭିଟିର ଅର୍ଥ ହେଲା ଯେତେବେଳେ ଯେକୌଣସି ଆଟମର ନ୍ୟୁକ୍ଲିୟସ ବେଶୀ ଭାରି ହୋଇଯାଇଥାଏ, ସେତେବେଳେ ସେ ତାର ଭିତରେ ଥିବା ମ୍ୟାଟର ଏବଂ ପାର୍ଟିକଲ ମାନଙ୍କୁ ବାହାରକୁ ଫିଙ୍ଗିବାକୁ ଲାଗିଥାଏ। ଏଥିପାଇଁ ସେ ଆଟମ ଏବଂ ତାର ଆଖପାଖରେ ଥିବା ଆଟମ ଏବଂ ପାର୍ଟିକଲ ମାନେ ଏବଂ ପ୍ରପର୍ଟି ବଦଳି ଯାଇଥାଏ। ହେଲେ ଏହି ୱିକ୍ ଫୋର୍ସ ପାଇଁ ସୂର୍ଯ୍ୟରେ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହୋଇଥାଏ ଏବଂ କାର୍ବନ ଡେଟିଂରେ ମଧ୍ୟ ଆମକୁ ସାହାଯ୍ୟ କରିଥାଏ। ଯଦି ଆପଣ କୌଣସି ମ୍ୟାଟରର ବୟସ ଜାଣିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଏହି ବଳ ସାହାଯ୍ୟ କରିଥାଏ। ତାହେଲେ ଏବେ ଚାରୋଟି ଫଣ୍ଡାମେଣ୍ଟାଲ ଫୋର୍ସ ଅଫ ନେଚର ବିଷୟରେ ଜାଣିଲେ। ତାହେଲେ ଏହି ଭିଡ଼ିଓ ପାଇଁ ଏତିକି। ମୁଁ ମନେ କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଦେଖି କିଛି ନା କିଛି ନିଶ୍ଚୟ ନୂଆ ଶିଖିବାକୁ ବା ଜାଣିବାକୁ ପାଇଥିବେ।